ଯାଜପୁରରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଦିନରେ ତନାଘନା ବିରଜା ହାଟ ନିକଟରେ ଥିବା ମା ତାରିଣୀ ଏଜେନ୍ସିରେ କ୍ରାଇମବ୍ରାଞ୍ଚ ଟିମ୍ କ୍ରାଇମବ୍ରାଞ୍ଚ ଡିଏସ୍ପି ମମତା ଜେନାଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ବିରଜା ହାଟ ଗଣ୍ଡଗୋଳ ଏବଂ ହାଟ ନିକଟରେ ରାସ୍ତାରୋକ ସମ୍ପର୍କରେ ପଚରଉଚରା କରିଛନ୍ତି। ଗତକାଲି ଟାଉନ ଥାନା ସଦର ଥାନା ବିଧାୟକଙ୍କୁ ଆକ୍ରମଣ ସ୍ଥଳ ପରିଦର୍ଶନ କରିଥିଲା ଟିମ୍। ସେପଟେ ତିନୋଟି ମାମଲାରେ ଭବପ୍ରସାଦ ଦାସଙ୍କ ଜାମିନ ଆବେଦନ ଖାରଜ, ଏସ୍ଡିଜେଏମ୍ କୋର୍ଟରେ ଜାମିନ ଖାରଜ ହୋଇଛି। ପୋଲିସ ପକ୍ଷରୁ ହୋଇଥିଲା ଦୁଇଟି ଅଭିଯୋଗ, କେସ୍ ନମ୍ବର 469 ଏବଂ 470 ରାସ୍ତାରୋକ ଥାନା ଘେରାଉ। ସେହିପରି ଚାଷୀଙ୍କ ଅଭିଯୋଗ 472 ଯାହା ଗୋବିନ୍ଦ ସାହୁ କରିଥିଲେ, ଏହା ଉପରେ କୋର୍ଟରେ ଭବପ୍ରସାଦ ଦାସଙ୍କୁ ହାଜର କରାଯାଇଥିଲା। ଏହି ତିନୋଟି ମାମଲାରେ ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଥିଲେ ଭବଙ୍କ ଓକିଲ। ତେବେ ଏହି ତିନୋଟି ମାମଲାରେ ଏସ୍ଡିଜେଏମ୍ କୋର୍ଟ ଜାମିନ ଖାରଜ କରିଛନ୍ତି। ସେପଟେ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି। ପରମେଶ୍ୱର, ଏ ବାବଦରେ ଆଉ କ'ଣ ଅପଡେଟ୍ ଖବର ରହୁଛି? କ୍ରାଇମବ୍ରାଞ୍ଚର ତିନିଜଣିଆ ଟିମ୍ ଏ ବାବଦରେ ତଦନ୍ତ କରୁଛନ୍ତି ଏବଂ ଦ୍ୱିତୀୟ ଦିନରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଆଜି ସବୁ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି ଏବଂ କ'ଣ ଅପଡେଟ୍ ଖବର ରହୁଛି ଏ ବାବଦରେ? ଦେଖନ୍ତୁ ନିବେଦିତା, ଯେଉଁ ତିନୋଟି ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ, ଦୁଇଜଣ ଡିଏସ୍ପି ଜଣେ ଆଇଆଇସିଙ୍କ ନେତୃତ୍ୱରେ, ଇଏ ସମସ୍ତ ଯେଉଁ ତିନୋଟି ଘଟଣା ରହିଛି ତାର ତଦନ୍ତ ହେଉଛି। ବିଶେଷ କରିକି ଆଜି ସକାଳୁ ଯିଏ ରହିଛନ୍ତି ଡିଏସ୍ପି ମମତା ଜେନା, ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ଟି ଗଠନ କରାଯାଇଛି, ସେ ଆଜି ବିରଜା ମନ୍ଦିର ନିକଟରେ ଥିବା ଯେଉଁ ବିରଜା ହାଟ ରହିଛି, ସେ ହାଟ ପାଖରେ ଥିବା ଗୋଟିଏ ଷ୍ଟୋର୍କୁ ଯାଇଥିଲେ, ଗୋଟିଏ ଏଜେନ୍ସିକୁ, ତାରିଣୀ ଏଜେନ୍ସିକୁ ଯାଇଥିଲେ। ସେଠି ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କୁ ପଚରାଉଚରା ଆରମ୍ଭ କରିଥିଲେ, ଯେ ସେଦିନ ଆମେ ଯାହା ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଯେ ଭିଜିଲାନ୍ସ ଯେଉଁ ସରି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଥିଲା, ସିଏ ପଚରାଉଚରା କରିଥିଲେ ଯେ କେଉଁମାନେ ରାସ୍ତାରୋକରେ ସମ୍ପୃକ୍ତ ଥିଲେ, କେଉଁମାନେ ଗଣ୍ଡଗୋଳ କରୁଥିଲେ, ସେ ସମ୍ପୂର୍ଣ୍ଣ ତଥ୍ୟମାନେ ନେଇଥିଲେ। ଏବଂ ଆମେ ଆଉ ଗୋଟିଏ ଅପଡେଟ୍ ଦେବା ପାଇଁ ଚାହୁଁଛୁ, ବର୍ତ୍ତମାନ ଯେଉଁ ମମତା ଜେନାଙ୍କ ନେତୃତ୍ୱରେ ଯେଉଁ ଟିମ୍ ରହିଛି, ତା ଦେହରୁ ଜଣେ ସଦସ୍ୟ ବର୍ତ୍ତମାନ ମଧ୍ୟ ଯାଜପୁର ଟାଉନ୍ ଥାନାରେ ବର୍ତ୍ତମାନ ସେ ଅଛନ୍ତି। ଏବଂ ଯାଜପୁର ଟାଉନ୍ ଥାନାର ଯେଉଁ ଘଟଣା ରହିଛି, ସେ ଆପଣଙ୍କର CCTV ଫୁଟେଜ୍ କଥା କୁହନ୍ତୁ, ସେଦିନର ହୋଇଥିବା FIR କଥା କୁହନ୍ତୁ, ବା ପୁରା ଘଟଣା ଉପରେ ବର୍ତ୍ତମାନ ସୁଦ୍ଧା ସେ ମଧ୍ୟ ଯାଞ୍ଚ କରୁଛନ୍ତି। କିନ୍ତୁ କଥା ହେଉଛି, ପ୍ରତ୍ୟେକଟି ଘଟଣା ଉପରେ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଯାଞ୍ଚ କରିବ ଏବଂ ଯେଉଁ ସ୍ଥାନ ଉପରେ ଏ ଘଟଣା ଘଟିଥିଲା, ବିଶେଷ କରିକି ଯାଜପୁର ଟାଉନ୍ ଥାନା ଘେରଉ, ଯାଜପୁର ବିରଜା ହାଟ ନିକଟରେ ରାସ୍ତା ରୋକ, ତା ସହିତ ସେଠି ଯେଉଁ ଗଣ୍ଡଗୋଳ ହୋଇଥିଲା ଏବଂ ତା ସହିତ ଯେଉଁଠି ଜାଗାରେ ଧର୍ମଶାଳା ବିଧାୟକ ଆକ୍ରମଣ ହୋଇଥିଲା, ସେ ସ୍ଥାନରେ ମଧ୍ୟ ଗୋଟିଏ ଟିମ୍ ତଦନ୍ତ କରୁଛି। ଅର୍ଥାତ୍ ଦୁଇ ଜଣ ଯେଉଁ ଟିମ୍, ଯେଉଁ ଡିଏସ୍ପିକୁ ନେଇକି ଯେଉଁ ଦୁଇଟା ଟିମ୍ ଗଠନ ହୋଇଛି, ସେ ଦୁଇଟା ଟିମ୍ ଏବଂ ଆଉ ଗୋଟିଏ ଟିମ୍, ଏ ତିନୋଟି ଟିମ୍ ମିଶିକି ତଦନ୍ତ କରୁଛନ୍ତି। ତେବେ ପୁରା ଘଟଣାର ସେତେବେଳେ ସତ୍ୟାସତ୍ୟ ପଦାକୁ ଆସିବ, ଯେତେବେଳେ କ୍ରାଇମବ୍ରାଞ୍ଚ ପୁରା ଘଟଣାର ଯେଉଁ ତଦନ୍ତ ରହିଛି, ତାହା କ'ଣ ତଦନ୍ତ କେଉଁ ଦିଗରେ ହେଉଛି, ପୁରା ସେ ସମ୍ପର୍କରେ ସୂଚନା ଦେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ପ୍ରତ୍ୟେକଟି ଲୋକଙ୍କୁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି, ସେମାନେ ପଚରାଉଚରା କରୁଛନ୍ତି। ବିରଜା ହାଟ ନିକଟରେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ, ସମସ୍ତ ବ୍ୟବସାୟୀ, ସମସ୍ତ ଦୋକାନକୁ ମଧ୍ୟ ଜଣେ ପରେ ଜଣେ ପଚରାଉଚରା କରୁଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ପଚରାଉଚରା କରୁଥିଲେ, ସମସ୍ତଙ୍କୁ ଯାହା ଉପରେ ସନ୍ଦେହ ରହୁଛି, ସମସ୍ତଙ୍କୁ ଜଣଙ୍କ ପରେ ଜଣେ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି ଏବଂ ତିନିଜଣିଆ ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି ଆଜି ହେଉଛି ଦ୍ୱିତୀୟ ଦିନ, ଯେଉଁଥିରେ କି ଜୋରସୋରରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।